कोरापुट घटना तेलंगिरी पथर खादान रु खसिला माटी अतड़ा दुई मृत दुई श्रमिक चापी हुई रही आशंका उद्धार कार्य पुलिस अग्निशम विभाग नयगढ़ लुणीसर निकट दुर्घटना ट्रक को धक्का देला यात्रीवाही बस 15 आहत दुई गुरुतर बस ड्राइवर फेरा विजिलेंस जलारे राउरकेला बंधमुंडा फरेस्टर आय बहिर्भूत संपत्ति ठूल अभियोग रेड बासभवन समेत चारिटी स्थान एक कालीन चढ़ऊ आज ओडिशा समेत देशर छटी राज्य में कार्यकारी हेबो ई वे बिल व्यवस्था राज्य राज्य मध्य सामग्री परिवहन पर ई वे बिल बाध्यतामूलक वर्तमान सुधा 27 राज्य और केन्द्र शासित अंचल में नियम लागू राजेन्द्र अभिषेक ठारु स्नान पूर्णिमा पर्यंत चूड़ांत हला नीति श्रृंखलित रहा सेवायतों अनुरोध श्रीमंदिर प्रशासन पक्षर छतीसा निजोग बैठक में गुरुत्वपूर्ण निष्पत्ति रथयात्रा नीलाद्री विजय व्यवस्था को श्रृंखलित करने को आलोचना आज राज्य में प्राक मौसुमी वर्षा संभावना पाणिपाग विभाग सूचना 5 तारीख सुधा राज्य में प्रवेश करे मौसुमी वायु आज कमी ताती नमस्कार आम स्वतंत्र बुलेटिन आमे तो कहिबू को आपंक स्वागत प्रथम खबर आसुची कोरापुटु कोरापुटर पथर खादान रो माटी अतड़ा धसीबार दुई जन श्रमिकों मृत्यु होई दुई जन श्रमिक चापी हो जाइथिबा आशंका करा जाउची कोरापुट तेलंगिरी पथर खादान रे अघटना घटी माटी अतड़ा तले दुई जेसीबी मेसीन सह दुई श्रमिक पोती होइथिबा आशंका करा जाउची घटनास्थल उद्धार कार्य जारी रही गतकाली अपराह्न ये दुर्घटना घटी खबर पाई पुलिस अग्निशम विभाग पहुंची किंतु अंधार होवार उद्धार कार्य को आगे जापारा घटना पर कुआरी निकट में श्रमिक मान अस्थायी क्यांप्रु बाहर कर दिया जाए छी संपर्क में अधिक अपडेट फोन लाइन जोड़ी होती कोरापुट प्रतिनिधि जगत रंजन पाणिग्राही जगत उद्धार कार्य वर्तमान सुधा कोठी पहुंचला वर्तमान सुधा किसी स्पष्ट है कि केते जन श्रमिक चापी हुई रही देखो देखो शक्ति साई गत काली जो घटना घटी थिला से समय किसी स्पष्ट चित्र मिल नथिला जे केतरी जेसीबी से भितर दबिक रही श्रमिक रही कि बर्तमान एवं जहां आम सहित संपर्क में आसते से जो कंपनी सुपरभाइजर सी बर्तमान स्पष्ट कर प्रथम किसी समय मटी अतरा खसला से समय से सतर्क करते से गाड़ी गुड़ा बाहर कर दे चली आसवापी कि अल्प समय भर क्षणिक भितर पूरा मटी अतरा खसीगला जो द्वारा कि दुईट जेसीबी दबी रही दुईज अपरेटर से भितर दबी रही आमंकर मृत्यु होता सूचना से बर्तमान आमको तो उधार कार्य संपूर्ण शेष होते समय लगे कि सूचना दि जा जेहेतु माटी अतरा खसी पुणी थे माटी अतरा खसवर मध्य चांस रही आशंका करुछन्ति प्रशासन तेणु बड़ सतर्कता सहित उद्धार कार्य करने प्लानिंग करुछन्ति जहां जना पड़ी प्राय 4 घंटा 5 घंटा पर्यंत ऑपरेशन चलो आई समय बर्तमान आम जो जगार अच्छा से जगह आज पहुंचे पुलिस प्रशासन अग्निशम विभाग आने विभिन्न जो कंपनी अधिकारी रही से आलोचना करो भाया था सेफ्टी मेजर टी कमी रमी उद्धार कार्य चलो शक्ति थे धन्यवाद जगत सूचना जगत रंजन पाणिग्राही आम प्रतिनिधि जहाँ सूचना दौले कि उद्धार कार्य जारी रही जो भली भाव में व्यापक पथर से धसी जाहरी मटी अतड़ा धसवार आशंका रही तेणु 5 रु 6 घंटा लगे उद्धार कार्य संपूर्ण होगापी वर्तमान सुधा भी स्पष्ट हो पारे के श्रमिक चापी हुई रही पारती कि अनुमान कर दुईज श्रमिक चापी हुई रही दुईट जेसीबी मेसीन पथर ते चापी हुई रही गत काली अपराह अघटन घटी कल सर मैं क्या है कि यहाँ पे बरगद के पेड़ के नीचे बैठा था तो इधर जब देखा कि थोड़ा मिट्टी ऊपर से गिर रही थी तो मैं देखा कि मिट्टी फंसक रही थी इनका ऑपरेटरों को मैं वहाँ से बोल दूँ कि मशीन लेके आ जाओ मिट्टी गिर रही है मैं यहाँ आम के गच्छ तक पहुँचा इतने पूरा है कि पर्वत
गिर पड़ा तो मशीन दब गई और मैं भाग दिया, इधर फोन लगाया कि भाई मशीन दब गई, पहाड़ी भटक गई। कितने हिसाब में जिला परवर्ती खबर को राजधानी में विपर्यस्त हो पड़ी ड्रेनेज समस्या। सामान्य वर्षा टिके हेले पानी निष्कासन हो पार नथिबारु रास्ता घाटे अलिया आवर्जना पानी भासुची, ड्रेन मध्य ठीक समय सफा करा जाऊ नाही। ए अभियोग आसी नयापल्ली अंचल 39 नंबर वार्ड बालीतोटी साहिरु। एठी ड्रेनेज व्यवस्था र स्थिति अति संगीन हो पड़ी, मात्र 10 मिनिट वर्षा आंठुए आंठुए पानी जमी रहुची, फलरे लोके नाही नथिबा असुविधार सम्मुखीन होउछंती। आमे आपणको नबाकु चाहिबु से अंचलकु, सेठी आम सहित जोड़ी होती आम प्रतिनिधि रश्मिता दास। रश्मिता, काहेकी एठी एभली स्थिति सृष्टि होईछि, ड्रेनेज सफा काहेकी करा जाऊ नाही, कौन रहिछि स्थिति एवं स्थानीय अंचल बासिंदा कौन कहउछन्ति ए समस्या को नै? निश्चित भाव शक्ति जदि देखा जीव तबे राजधानी रे प्राय सब जगार ए प्रकार समस्या देखा मिली, किंतु विशेष करी जो अंचल रे आज आम आसिक पहुंची छु, यही अंचल जदि कुहा जीव तबे मात्र 10 मिनिट वर्षा जदि रहुची तबे घरे पाखापाखी आंठुए पर्यंत पानी, ताठरु अंटा पर्यंत पानी हो जाउची एवं अंचलवासी समस्त अनेक असुविधा सम्मुखीन होउचंती। सीधा सड़क आम आपमानको ही पचार चाहिबु, केते वर्ष हेलेनी ए प्रकार समस्या आपनको अंचल देखा मिलुची? दीर्घ 20 वर्ष धरी आम अंचल लोक माने आम ए समस्या द्वारा प्रपीड़ित होचु। ए अंचल रे अधिकांश ड्रेन प्राइवेट प्लॉट भीतर दे जाइछि। आमे पानी आगे आगुरु 8 नंबर एंटायर अंचल रे पानी आम प्लॉट भीतर दे जाउथिला। आमे एतले घर कलु, आमे पूरा आमर ता प्लानिंग करिके आमे निज प्लॉट भीतर एते पैसा खर्च करि ड्रेन करि ताकु रास्ता रे छाडिलु। किछि ड्रेन प्राइवेट प्लॉट रे, किछि ड्रेन रास्ता रे, केवल आम अंचल रे पानी रो निष्कासन पई, किंतु विभिन्न अंचल रे पानी, ए पाखरे उठे केसरी अपार्टमेंट अछि तार पानी, 8 नंबर पानी, सब अंचल रे पानी को आम प्राइवेट प्लॉट भीतर दे छाडी देउछि, जहा कि आम नागरिक मानक पई गोटे बहुत बड़ अन्याय। केते लोक एडी पाखा पाखी रहउछन्ती, केते समय वर्षा रे केते पानी जमी जाउछि? आमे हजार लोक निहती रहुचु, आउ 3-4 घंटा धरी पानी लोकों घर भितर पसुची, आउ से पानी टा रहुची पास बाग बहुत डेरी होउची, जनसाधारण बहुत अकथनीय असुविधार सम्मुखीन होउचन। मैडम एटा कोन दीर्घ वर्ष हेलेने ए प्रकार समस्या रहिछ, आपण माने जणै छंती प्रशासन को जणै छंती? एटा आमे दीर्घ वर्ष हेलेने जेबे ठारु आमे घर कलुनी सेबे ठारु एटे पानी रो समस्या आमे देखि आछु। जदि गोटे हार्ट पेसेंट जदि गोटे घरे कार माने हार्ट प्रोब्लेम बाहर पड़ी ताको सांगे सांगे हॉस्पिटल आम केबे नहीं कि जाई परुनु, कारण से समय गाड़ी आसी परनी। जदि भी के गोटे दुकान बजार रे अछि से भी घर को फेरी परनी टाइम रे, पिला माने स्कूल को टाइम रे जाई परना दी। ये समस्या बहुत वर्षर समस्या, आ ये समस्या आमे प्रथम आम स्थानीय कॉर्पोरेटर को आमे जणै छु, प्रथम आमे कॉर्पोरेटर को वोट दै छु, ताकु भी जणै छु, तापरे सीए भी किछि पदक्षेप नै नांती, तापर से बीएमसी अधिकारी को मध्य जणै, बीएमसी अधिकारी कमिश्नर को मेयर को भी जणै छु। जणै सारला पोरे भी से माने ठीक से काम करु नांती, जदि भी किछि करु जंती से पानी ठीक से जाउनी, ड्रेनेज सिस्टम बहुत लो। ए जो ड्रेन ताकु आमी देखी छु, ड्रेन रो जो प्रकार अवस्था रहि छै आमी ताकु निश्चित भाबे देखी छु, तबे कोन ड्रेन सफै हबा भी होउ छै कि सफै ठीक भाबे करु छंती? ड्रेन ता सफै होउ छै किंतु सेटा सैटिस्फैक्टरी नुह, एटा आखि लुह पोछा काम परि होछि, अल्प अल्प क्लियर होछि, बाकीटा सेमती रही जाउछि। वर्षा दिन आरंभ होछि सेति बेलु ड्रेन सफाई आरंभ होछि, जो थरे थरे से माटी उडा बाहर पकोछन सेटा धोई हेकि पुनी ड्रेन रे पडुछि, ता बदरे जेतेबेले वर्षाटा होछि से ड्रेन उडा फिलअप हेकि बाहर को जो पानी आसुछि काद माटी भर्ती होछि, खसडा हे जाउछि, लोक कचडी पडुछति, गाडी तो जाई परनी, ता लोक हमर जो माने रेसिडेंट्स होछि से माने तळ को ओले हेकि से माटी सब सफा करकि निजे रोड को सफा माने निजे सफा करूछने। मैडम आपन को जदि मु पचारे को चाहिबे तबे वर्तमान एबे किछि दिन भितरे मौसमी मध्य राज्य को आसी जीव त ए पर्यंत कालो बैसकी होतला, वर्षा जमुतला, पानी होतला, वर्तमान वर्षा पूरा वर्षा सीजन आरंभ हबा को जाउछि, तो कोन सब असुविधा एवं कोन प्रस्तुति ए बाबत रे बीएमसी पक्ष निया जाइछि?
କିଛି ନିଆଯାଇନି ଏପର୍ଯ୍ୟନ୍ତ, ଆମେ ବାରମ୍ବାର କହିବା ସତ୍ତ୍ୱେ ବି ଏପର୍ଯ୍ୟନ୍ତ କିଛି ଆସିନାହାନ୍ତି କି ସେମାନେ ଦେଖିନାହାନ୍ତି, ଏରିଆ ବି ବୁଲି ଦେଖିନାହାନ୍ତି, ଆଉ ମୌସୁମୀ ତ ଆସିବ ପୁଣି ସେଇ ହଇରାଣ ଆମେ ପୁଣି ବାରମ୍ବାର ହେଇ ଚାଲିଛ ହବୁ ହବୁ ଆଉ କ'ଣ, ମାନେ ଏଇଟା ଗୋଟେ ନୀତିଦିନିଆ କଥା ହେଇଯାଇଛି, ସେମାନେ ଶୁଣୁନାହାନ୍ତି। ଆମେ ବାରମ୍ବାର ବିଏମ୍ସି ଅଫିସ୍ ଯାଇଛୁ, କମିଶନରକୁ ଲେଖା ଦେଇଛୁ, କର୍ପୋରେଟରକୁ ଦେଖା ଦେଇଛୁ, ମେୟର ସାର୍ଙ୍କୁ ଦେଇଛୁ, କିନ୍ତୁ ସେମାନେ ଏ ସ୍ଥଳ ବି ଆସି ବୁଲିନାହାନ୍ତି, ଆସିନାହାନ୍ତି। ମ୍ୟାଡମ୍, ଆପଣଙ୍କୁ ଯଦି ପଚାରିବି ତେବେ କ'ଣ ଏଇ ଅଞ୍ଚଳର ଯେତିକି ହଜାରଟି ଘର ଏଠି ରହୁଛନ୍ତି, ଲୋକ ରହୁଛନ୍ତି, ସମସ୍ତେ ଏଇ ପ୍ରକାର ସମସ୍ୟାର ସମ୍ମୁଖୀନ ରହୁଛନ୍ତି? ସମସ୍ତେ ଏଇ ପ୍ରକାର ସମସ୍ୟାର ସମ୍ମୁଖୀନ ରହୁଛନ୍ତି। ଏଇ ଅଞ୍ଚଳ ନୁହେଁ, ଆମେ ଯେତିକି ଦେଖିଛୁ ଯୋଉ ପାସପୋର୍ଟ ଅଫିସ ପାଖାପାଖି ମଧ୍ୟ ସମ୍ପୂର୍ଣ୍ଣ ଭାବେ ପାଣି ଜମିକି ରହୁଛି, କ'ଣ ଅସୁବିଧା ହଉଛି କରିକି ଭାବୁଛୁ? ସେଇ ପାଣି ପ୍ରୋବ୍ଲେମ, ଡ୍ରେନେଜ ପ୍ରୋବ୍ଲେମ ରହୁଛି, ଡ୍ରେନ ସେମାନେ ଠିକ ଭାବରେ ଡ୍ରେନଟା ପ୍ରପରଲି ହେଇପାରୁନି, ସେ ଡ୍ରେନକୁ ସବୁ କେମିତି ଏପଟ ସେପଟ କରି କରୁଛନ୍ତି ଯାହାଦ୍ୱାରା କି ପାଣି କ୍ଲିୟର ହେଇପାରୁନି ଡ୍ରେନରେ ପାଣି। କନଷ୍ଟ୍ରକ୍ସନକୁ ନେଇକି ଆପଣ ମାନେ କହୁଛନ୍ତି। ସାର୍, ମୁଁ ଯଦି ଆପଣଙ୍କୁ ପଚାରି ଚାହିଁବି, ଆପଣ ଜଣେ ବରିଷ୍ଠ ନାଗରିକ, ଆପଣ ଏଇଠି ଦୀର୍ଘ ବର୍ଷ ହେଲେ ରହିଲେଣି, ତ ଭୁବନେଶ୍ୱର ବର୍ତ୍ତମାନ ସ୍ଥିତି କିଭଳି? ଆପଣଙ୍କ ଅଞ୍ଚଳରେ ତ କହିଲେ ପାଣି ଜମୁଛି, କେବଳ ଆପଣଙ୍କ ଅଞ୍ଚଳ ନା ଏଇ ପ୍ରକାର ସମସ୍ୟା ସବୁ ଜାଗାରେ ଦେଖିବାକୁ ମିଳୁଛି? ନାଇଁ, ଆମ ଅଞ୍ଚଳ ଆମେ ତ ନିଜେ ଅନୁଭବ କରୁଛୁ, କିନ୍ତୁ ଆମେ କାର୍ ଚଲେଇ ଯେତେବେଳେ ଭୁବନେଶ୍ୱର ବାହାରକୁ ଯାଉଛୁ, ବର୍ଷା ଘଣ୍ଟା ହେଲା ପରେ କାର୍ ଯାଇପାରୁନି, କାର୍ ବୁଡ଼ି ଯାଉଛି, ଆମେ ଦେଖୁଛୁ ଚକ ବୁଡ଼ିକିରି ଇଞ୍ଜିନ୍ ଯାଇ ଟଚ୍ କରୁଛି, ଯେଉଁ ଜାଗାରେ ଆମେ ଇସ୍କନ ପାଖରେ ଆମେ ଦେଖୁଛୁ କି ଆଚାଜୀ ବିହାର ଦେଖୁଛୁ, ଏଭଳି ଫରେଷ୍ଟ ପାର୍କ ମଧ୍ୟ ଆଉ ଅନ୍ୟାନ୍ୟ ଯେକୌଣସି ରୋଡ଼ରେ ମଧ୍ୟ ବର୍ତ୍ତମାନ ପିଚୁ ରୋଡ଼ ଉପରେ ପାଣି 2-3 ଫୁଟ ଜମା ହେଇଯାଉଛି। ଭାବୁଛନ୍ତି କାହିଁକି ଏଇ ପ୍ରକାର ସମସ୍ୟା, କାହିଁକି ଆଗରୁ କେବେ ଭୁବନେଶ୍ୱର ଏମିତି ହଉଥିଲା କି ପୂର୍ବରୁ? ଆମେ 1995ରେ ସେସବୁ ସମସ୍ୟା ଫେସ୍ କରୁନଥିଲୁ, କିନ୍ତୁ ତାପରେ ଆମେ ଦେଖୁଛୁ ଫେସ୍ କରୁଛୁ। ଆମେ ଭାବୁଛୁ ଯେ ଯେଉଁ ପ୍ରକାର ଡ୍ରେନ୍ କନଷ୍ଟ୍ରକ୍ସନ୍ ହେଉଛି ସାଇଣ୍ଟିଫିକାଲି ହେଉନି, ଡ୍ରେନ୍ଟା ଯଦି ଗୋଟେ ଜାଗାରେ ଖାଲ ହେଉଛି ଆଉ ଗୋଟେ ଜାଗାରେ ଉପରକୁ ରହୁଛି, ଅପଡାଉନ୍ ରହୁଛି ଡ୍ରେନ୍, ଡ୍ରେନ୍କୁ କନଷ୍ଟ୍ରକ୍ସନ୍ ବେଳେ ଆମେ ଲକ୍ଷ୍ୟ କରୁଛୁ କୌଣସି ଯନ୍ତ୍ରୀ ଆସି ତାକୁ ମଧ୍ୟ ସୁପରଭାଇଜ୍ କରୁନାହାନ୍ତି, ଯନ୍ତ୍ରୀ ମଧ୍ୟ ସୁପରଭାଇଜ୍ କରୁନାହାନ୍ତି। ସାର୍, ଆପଣ ମଧ୍ୟ ସେଇ ସମାନ କଥା କହିବେ କି ଯନ୍ତ୍ରୀମାନେ ସୁପରଭାଇଜ୍ କରୁନାହାନ୍ତି? କାହିଁକିନା ଭୁବନେଶ୍ୱର ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ହେଉଛି ୱାଟର୍ ଲଗିଙ୍ଗ୍ ଏବଂ ଡ୍ରେନ୍ ସମସ୍ୟା। ହଁ, ମୁଁ ବି ସେଇ କଥା କହିବି। ଏଇ ବର୍ତ୍ତମାନ ଯେଉଁ ମୁଖ୍ୟ ରାସ୍ତା ଯେଉଁ ଅଛି ବାଲିତୋଟା ସାଇକି, ସେଇ ରାସ୍ତାର ମନ୍ଦିର ଯାଏ ବୋଲି ଆଦୌ ଡ୍ରେନ୍ ହେଇନି, NAC ଥିଲା, NAC ରୁ ମହାନଗର ନଗର ନିଗମ ବର୍ତ୍ତମାନ ହେଲାଣି, ଅଥଚ ଗୋଟେ ଡ୍ରେନ୍ ତିଆରି ହେଇପାରିଲାନି। ସେ ଡ୍ରେନ୍ କନେକ୍ସନ୍ ନ ହେବା ଫଳରେ ସେ ଅଞ୍ଚଳର ଯେଉଁ 4-5 ଘର ଯେଉଁ ସବୁ ଅଛନ୍ତି, ବସ୍ତି ବାସିନ୍ଦା ଅଛନ୍ତି, ସେମାନେ ଭାରି ଅବସ୍ଥା ଦୁରାବସ୍ଥାର ସମ୍ମୁଖୀନ ହେଉଛନ୍ତି। ଆଉ ବସ୍ତି ବାସିନ୍ଦାଙ୍କ 3-4 ପାଇଖାନା ସେଗୁଡ଼ିକ ଡ୍ରେନ୍ ସେଇ ପୂର୍ବର ନାଳକୁ ସଂଯୋଗ କରିଛନ୍ତି, ଯାହାରି ଫଳରେ ଅତି ପୂତ ଗନ୍ଧିମ ଅସନା ପାଣି ଜମା ହୋଇ ରହୁଛି। ଚାରିଆଡ଼େ ଆମର ଭୁବନେଶ୍ୱର ସବୁଆଡ଼େ ଏଇଭଳିଆ ହେଇଗଲାଣି, ଯେଉଁଠିକି ନିଜ ନିଜର ପାଇଖାନା ପାଣି ମାନେ ଡ୍ରେନ୍ରେ ଛାଡ଼ୁଛନ୍ତି, ବର୍ଷା ହେଲେ ସେଟା ଘର ଭିତରେ ଆସି ପଶୁଛି, ପାଣି ଏତେ ହେଇଗଲାଣି ଆମେ ବାହାରି ପାରୁନୁ, 4-5 ଦିନ ବେଶୀ ସମୟ ରହୁଛି ପାଣି ଜମିକିନା, ଅଧିକ ସମୟ ଲାଗୁଛି, ବର୍ଷ ବର୍ଷ ଇଏ ହେଉଛି ସମସ୍ୟା, ଏବଂ ଏ ସମସ୍ୟାର ଅନ୍ତ ଘଟୁ ନାହିଁ, ବାରମ୍ବାର ପ୍ରତିବର୍ଷ ବର୍ଷା ଆସୁଛି ଏବଂ ଲୋକମାନେ ହଇରାଣ ହେଉଛନ୍ତି। ରଶ୍ମିତା, ବହୁତ ବହୁତ ଧନ୍ୟବାଦ ଲୋକମାନଙ୍କର ପ୍ରତିକ୍ରିୟା ନେଇଥିବାରୁ। ରଶ୍ମିତା ଦାସ ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ ନୟାପାଲି ଅଞ୍ଚଳର, ଇଏ ହେଉଛନ୍ତି ବାସିନ୍ଦା ଯେଉଁମାନେ କି ଲଗାତାର ଭାବରେ ଡ୍ରେନେଜ୍ ସମସ୍ୟାକୁ ନେଇକି ହଇରାଣ ହେଉଛନ୍ତି, ବର୍ଷା ଦିନ ଆସିଲେ ସେମାନଙ୍କର ଚିନ୍ତା ବଢ଼ିଯାଉଛି, ଗୋଟେ ପଟେ ମୌସୁମୀ ଆସିବ ଆଉ 4-5 ଦିନ ଭିତରେ ଓଡ଼ିଶାରେ ପ୍ରବେଶ କରିବ, କିନ୍ତୁ ଭୁବନେଶ୍ୱର ବାସିନ୍ଦାଙ୍କର ଚିନ୍ତା ବଢ଼ିଯାଇଛି। ସ୍ମାର୍ଟ ସିଟି ହେବାକୁ ଯାଉଛି, ସ୍ମାର୍ଟ ସିଟି ନମ୍ବର 1 ସ୍ମାର୍ଟ ସିଟିର ମାନ୍ୟତା ପାଇଛି ରାଜଧାନୀ ଭୁବନେଶ୍ୱର, ଏବଂ ତାକୁ ନେଇକି ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି, କିନ୍ତୁ ଏଠି ଡ୍ରେନେଜ୍ ସମସ୍ୟା ବା ୱାଟର୍ ଲଗିଙ୍ଗ ସମସ୍ୟାର ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରୁନାହିଁ, ଯାହାକି ରାଜଧାନୀବାସୀଙ୍କର ଚିନ୍ତା ବଢ଼ାଇ ଦେଇଛି। ଯିବା ଆଉ ଏକ ପ୍ରସଙ୍ଗକୁ। ଗାଁ ହେଉ ବା ସହର, ଉପାନ୍ତ ହେଉ କି ଉପକୂଳ, ଶିକ୍ଷକଙ୍କ ପାଇଁ ଲାଗୁ ହେବ ସମାନ ବଦଳି ନିୟମ। ବର୍ଷ ବର୍ଷ ଧରି ଗୋଟିଏ ସ୍କୁଲରେ ଚାକିରି କରୁଥିବା ଶିକ୍ଷକ ଅନ୍ୟତ୍ର ଯିବେ, ଫଳରେ କେବଳ ସହର କିମ୍ବା ଗାଁ ସ୍କୁଲରେ ସରିଯିବନି ଶିକ୍ଷକମାନଙ୍କର କାର୍ଯ୍ୟକାଳ, କାରଣ ହାଇଟେକ୍ ହେବାକୁ ଯାଉଛି ବଦଳି ବ୍ୟବସ୍ଥା, ଅନ୍ଲାଇନ୍ରେ ଜାଣିହେବ କିଏ କେଉଁଠିକୁ ଯିବ ଏବଂ କିଏ କେଉଁଠିକୁ ଆସିବ, ଯାହାଫଳରେ ବ୍ୟବସ୍ଥାରେ ଆସିବ ସ୍ୱଚ୍ଛତା। ସେଥିପାଇଁ ଅନ୍ଲାଇନ୍ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଏହାକୁ ବିଧିବଦ୍ଧ ଭାବରେ ଲାଗୁ କରାଯିବ ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର। ତେବେ ସରକାରଙ୍କର ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଶିକ୍ଷକ ଓ ଶିକ୍ଷାବିତ୍। ତ ଅନ୍ଲାଇନ୍ରେ ହେବ ଶିକ୍ଷକମାନଙ୍କର ବଦଳି, ଶିକ୍ଷକମାନେ କିଭଳି ଭାବରେ ଏହାକୁ ଗ୍ରହଣ କରୁଛନ୍ତି,
ବ୍ରହ୍ମପୁର ସହରକୁ ଆମେ ଯିବା, ସେଠାକାର ଶିକ୍ଷକମାନଙ୍କର ପ୍ରତିକ୍ରିୟା ଜାଣିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା ଲାଗୁ କରାଯିବ, ବର୍ତ୍ତମାନ ଅନ୍ଲାଇନ୍ ମାଧ୍ୟମରେ ଶିକ୍ଷକମାନଙ୍କର ବଦଳି କରାଯିବ, ଆଉ ଯେଉଁଭଳି ଭାବରେ ବର୍ଷ ବର୍ଷ ଧରି ଗୋଟିଏ ସ୍କୁଲରେ ପଡ଼ି ରହୁଥିଲେ ଶିକ୍ଷକମାନେ, ଆଉ ସେଭଳି ହେବ ନାହିଁ, ସେମାନଙ୍କୁ ଅନ୍ୟତ୍ରକୁ ବଦଳି କରାଯିବ ଏବଂ ଅନ୍ଲାଇନ୍ ମାଧ୍ୟମରେ ଏକଥା ମଧ୍ୟ ସୂଚନା ଯୋଗାଇ ଦିଆଯିବ ଶିକ୍ଷକମାନଙ୍କୁ। ତାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ଶିକ୍ଷକ ସମୁଦାୟ? ଦେଖନ୍ତୁ ଶକ୍ତି ସାହି, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରରେ, ଯେଉଁଠିକି ଆପଣ ଦେଖିପାରୁଥିବେ ବର୍ତ୍ତମାନ ସରକାର ଯେଉଁ ଯୋଜନା କରୁଛନ୍ତି, ବଦଳି ବ୍ୟବସ୍ଥାକୁ ରେ ସ୍ୱଚ୍ଛତା ଆଣିବେ, ହାଇଟେକ୍ ହେବ ଏବଂ ଅନ୍ଲାଇନ୍ରେ ହେବ ବଦଳି ବ୍ୟବସ୍ଥା, ଯାହାର ସମସ୍ତ ସୂଚନା ପାଇପାରିବେ ଶିକ୍ଷକ ଶିକ୍ଷୟତ୍ରୀ, ଆଉ ଦୀର୍ଘ ବର୍ଷ ଧରି ଗୋଟିଏ ସ୍ଥାନରେ ରହିପାରିବେନି ମଧ୍ୟ ଶିକ୍ଷକ ଶିକ୍ଷୟତ୍ରୀ। ତ ଏନେଇ ମିଶ୍ର ପ୍ରତିକ୍ରିୟା ବ୍ରହ୍ମପୁରରେ ପ୍ରକାଶ ପାଇଛି। ଆମ ସହିତ ଅଛନ୍ତି କିଛି ଶିକ୍ଷକ ଶିକ୍ଷୟତ୍ରୀ ଏବଂ ଶିକ୍ଷକ ସଂଘର ନେତାମାନେ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି ଯେ ବଦଳି ବ୍ୟବସ୍ଥାକୁ ଅନ୍ଲାଇନ୍ ହେବ, ସ୍ୱଚ୍ଛତା ଆସିବ ବୋଲି ଭାବୁଛନ୍ତି, ଆପଣଙ୍କ ମତ କ'ଣ ରହିବ? ମୋର ମତ ଏଇଟା ଠିକ୍, ପ୍ରକୃତରେ ଏଇଟା ଏପରି କଲେ ଆମର ବଦଳି ବ୍ୟବସ୍ଥାରେ ସ୍ୱଚ୍ଛତା ଆସିପାରିବ। କ'ଣ କହିବେ ସାର୍, ବର୍ତ୍ତମାନ ପୂର୍ବରୁ ବଦଳି ବ୍ୟବସ୍ଥା ଯେଉଁ ଥିଲା ସେଥିରେ ହସ୍ତକ୍ଷେପ ବି ଅନ୍ୟମାନଙ୍କୁ ରହୁଥିଲା, ଆପଣ ଭାବୁଛନ୍ତି ଅନ୍ଲାଇନ୍ ହେଲା ପରେ ଆଉ ହସ୍ତକ୍ଷେପ କାହାର ରହିବନି? ନିଶ୍ଚିତ ଭାବରେ, ଏବଂ ଏଇଟା ଅନ୍ଲାଇନ୍ ଓଡ଼ିଶାରେ ପ୍ରଥମ ନୁହଁ, ଭାରତ ବର୍ଷରେ କର୍ଣ୍ଣାଟକରେ, ହରିୟାଣାରେ ଏବଂ ପଞ୍ଜାବରେ ବି ଷ୍ଟାର୍ଟ ହେଇଗଲାଣି, ସବୁ ଜାଗା ଏରିଆରେ କରିନାହାନ୍ତି, କିଛି ଏରିଆରେ କରିଛନ୍ତି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିଛି ଆ ଭିତରେ ଇଣ୍ଟରଫିୟରେନ୍ସ ହେବନି। ଗୋଟେ ଫାଇଲ୍ ଟ୍ରାନ୍ସଫର୍ ଯାଉଛି ବୋଲେ ସେ ଏଲିମିନେସନ୍ ଡେଲିମିନେସନ୍ ଏଇଗଲେ 15 ଦିନ ଲାଗୁଛି, ଆଉ ଥରେ ଆସିବା ପାଇଁ 15 ଦିନ। ଏ ତ ସଫ୍ଟୱେୟାର ପ୍ରିପେୟାର ହେବ, ଅନ୍ଲାଇନ୍ ମିନ୍ସ କ'ଣ, ଗୋଟେ ସଫ୍ଟୱେୟାର ପ୍ରିପେୟାର ହେବ, ସମ୍ ରୁଲ୍ସ ୱିଲ୍ ବି ଫ୍ରେମ୍ଡ, ଏଇ ରୁଲ୍ରେ ଯେଉଁମାନେ ଆସୁଛନ୍ତି ଦେ ୱିଲ୍ ବି ଟ୍ରାନ୍ସପୋର୍ଟ। ଆପଣ ଭାବୁଛନ୍ତି କି ବର୍ତ୍ତମାନ ଅନ୍ଲାଇନ୍ ହେଲା ପରେ ସ୍ୱଚ୍ଛତା ଆସିବ ଏ ଯେଉଁ ଟ୍ରାନ୍ସପୋର୍ଟ ସିଷ୍ଟମ୍ରେ? ନିଶ୍ଚିତ ଭାବରେ ଏହା ସରକାରଙ୍କର ପଦକ୍ଷେପ, ଗୁଡ୍ ପଦକ୍ଷେପ, ଏବଂ ଯଦ୍ୱାରା କି ପଇସାର କାରବାରରେ ଟିକେ ନିଶ୍ଚିତ ଭାବରେ ସ୍ୱଚ୍ଛତା ରହିବ, ଆଉ ଏଇ ଯେଉଁ କାରବାର ହେଉଥିଲା ସେଇଟା ଆଉ ହେଇପାରିବ ନାହିଁ, ଅଫିସ ମହଲରେ ଠିକ୍ ଭାବରେ ଚାଲିବ। ତାହେଲେ ଆମେ କହିବା, ଯଦି ଯେମିତି ସାର୍ କହିଲେ ଯେ ବଦଳି ସମୟରେ କାରବାର, ଅର୍ଥ କାରବାର ହେଉଥିଲା, ବର୍ତ୍ତମାନ ସେଇଟାକୁ ଦୁର୍ନୀତିକୁ ରୋକାଯାଇପାରିବ? ଦୁର୍ନୀତିକୁ ରୋକାଯାଇପାରିବ ନିଶ୍ଚିତ ଭାବରେ, ଏକଥା ସତ, କିନ୍ତୁ ତା ବାଦେ ବି ସେମାନଙ୍କ ସ୍ୱେଚ୍ଛାଚାରିତା ବି ବଢ଼ିଯିବ କେତେ କେତେ, ଯେଉଁଟାକି ଆପଣ ଆପ୍ରୋଚ୍ କରିପାରିବେନି। ୟୁ ୱିଲ୍ ନଟ୍ ଫାଇଣ୍ଡ ଟାଇମ୍ ଟୁ ଆପ୍ରୋଚ୍। ଆଜ୍ଞା, ଆମେ କହିବା କି ସରକାର ଯାହା ବି ନୂଆ ନୀତି ଯୋଜନା ପ୍ଲାନିଂ କରୁଛନ୍ତି, ସବୁଗୁଡ଼ିକ ଶିକ୍ଷକମାନଙ୍କ କ୍ଷେତ୍ରରେ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି ପ୍ରଥମେ? ହଁ, ବର୍ତ୍ତମାନ ଶିକ୍ଷକମାନେ ହେଉଛନ୍ତି ତାଙ୍କର କଣ୍ଟା, ଯେହେତୁ ନିର୍ବାଚନକୁ ସେମାନେ ପ୍ରଭାବିତ କରନ୍ତି, ସାଧାରଣତଃ ଅତୀତରୁ ଯାହା ଦେଖାଯାଇଛି ଶିକ୍ଷକମାନଙ୍କର ମାରଣନୀତି ଯେଉଁ ସରକାରଙ୍କର ଚାଲିଛି ତାକୁ ପ୍ରତିହତ କରିବା ପାଇଁ ଗୋଟେ ସୁଚିନ୍ତିତ ବନ୍ଦୋବସ୍ତ କରାଯାଇଛି। ଆଗରୁ ଯେଉଁ ସ୍ୱଚ୍ଛତା ନଥିଲା ବଦଳିରେ, ତାଦ୍ୱାରା କ'ଣ ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ଗୋଟେ ପବ୍ଲିକ୍ ଓପିନିଅନ୍ କ୍ରିଏଟ୍ କରାଯାଇଛି। ଏଥିରେ ମଧ୍ୟ ଆପଣ ଦେଖିବେ ଯେ ଅନ୍ଲାଇନ୍ରେ ମଧ୍ୟ ଗୁଡ଼ାଏ ଅବ୍ୟବସ୍ଥା ରହୁଛି, ପ୍ରକୃତ ନ୍ୟାୟ ପାଇବା ପାଇଁ ହେଲେ ତାହିଁରେ ମଧ୍ୟ ସ୍ୱଚ୍ଛତା ରହିବା ଦରକାର। ତେଣୁ ଆମେ ଆଶା କରୁଛୁ ଗଭର୍ଣ୍ଣମେଣ୍ଟ ଯେଉଁ ପଦକ୍ଷେପ ନେଉଛନ୍ତି, ସ୍ୱାଗତ ଯୋଗ ପଦକ୍ଷେପ, ଏଇଟା ଲୋକଙ୍କର ଏକ ପ୍ରକାର ପବ୍ଲିକ୍ ଓପିନିଅନ୍ କ୍ରିଏଟ୍ ପାଇଁ କରାହେଉଛି, କିନ୍ତୁ ସେଥିରେ ସ୍ୱଚ୍ଛତା ଯଦି ନ ରହିବ ଆଗାମୀ ଦିନରେ ଏହା ମଧ୍ୟ ଫେଲୁଅର୍ ହେବ। ନିଶ୍ଚିତ ଭାବେ ଏଥିରେ ମଧ୍ୟ ସନ୍ଦେହ ଆସୁଛି, ତ ଆପଣ ଅଛନ୍ତି ଗଞ୍ଜାମ ଜିଲ୍ଲା ଓଷ୍ଟାର ସଭାପତି ଅଛନ୍ତି, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଯେଉଁ ଅନ୍ଲାଇନ୍ ବଦଳି ବ୍ୟବସ୍ଥାକୁ ନେଇକି? ଅନ୍ଲାଇନ୍ ବ୍ୟବସ୍ଥା ଭିତରେ ଏ ଯେ ଅନ୍ୟ ରାଜ୍ୟରେ ମଧ୍ୟ ହେଇଗଲାଣି, ଆଙ୍କୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଯେଉଁ ରାଜନୈତିକ ହସ୍ତକ୍ଷେପ ରହିବ ଏଇଟା ଯଦି ନ ରହିବ, ଯେ ସରକାର ଯାହା କରନ୍ତୁ ଜଣେ ଚାକିରିଆ ସେ ନିଶ୍ଚିତ ଭାବେ ବଦଳି ହେବ, ବଦଳି ପାଇଁ ନିୟମ କରନ୍ତୁ, କିନ୍ତୁ ଆମେ ଦେଖୁଛୁ ରାଜନୈତିକ ହସ୍ତକ୍ଷେପ ଆଇନରେ ପ୍ରାୟ ରହୁଛି, ସେଇଟା ଯଦି ରହିବ ନାହିଁ ତାହେଲେ ନିଶ୍ଚିତ ଭାବେ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବ ଏବଂ ସ୍ୱଚ୍ଛତା ନିଶ୍ଚିତ ଆସିବ ଅନ୍ଲାଇନ୍ ଇଏରେ। ଆପଣ କ'ଣ କହିବେ, ଯେହେତୁ ଦୁଇଟା କଥା ଉଠିଲା, ବଦଳି କ୍ଷେତ୍ରରେ ଅର୍ଥ କାରବାର ହେଉଥିଲା, ଦୁର୍ନୀତି ରହୁଥିଲା, ରାଜନୈତିକ ହସ୍ତକ୍ଷେପ ମଧ୍ୟ ରହୁଥିଲା, ବର୍ତ୍ତମାନ ଯେଉଁ ଅନ୍ଲାଇନ୍ ହେଉଛି, ହାଇଟେକ୍ ହେଉଛି ବଦଳି ବ୍ୟବସ୍ଥା, କିଛି ପରିବର୍ତ୍ତନ ହେବ ନା? ଏଇଟା ଅନ୍ଲାଇନ୍ ହେଉଛି ବର୍ତ୍ତମାନ ଏକ ସମୟର ଆବଶ୍ୟକତା, ଏହାଦ୍ୱାରା ପ୍ରତ୍ୟେକ ଶିକ୍ଷକ ନ୍ୟାୟ ପାଇପାରିବେ, ଗୋଟେ ନର୍ମ ରହିବ ଏବଂ ଏହି ନିୟମ ଅନୁସାରେ ସମସ୍ତେ ନିଜ ନିଜର କାର୍ଯ୍ୟରେ ମନୋନିବେଶ କରିପାରିବେ, ଏବଂ ଏହାଦ୍ୱାରା କ'ଣ ହେବ ନା ଗୋଟେ ଦୁର୍ନୀତି ଏବଂ ପ୍ରିୟାପ୍ରୀତି ଯେଉଁ ରହୁଥିଲା ବଦଳି କ୍ଷେତ୍ରରେ ସେଇଟା ବ୍ୟାପକ ଭାବରେ ବନ୍ଦ ହେବ ଏବଂ ପ୍ରତ୍ୟେକଟି ଶିକ୍ଷକ ତାଙ୍କର ନ୍ୟାୟ ପାଇପାରିବେ, ଏହା ଏକ ବଳିଷ୍ଠ ପଦକ୍ଷେପ। ଆଚ୍ଛା, ଆଉ ଗୋଟେ କଥା, ଯେତେବେଳେ ସାର୍ କହିଲେ ବଳିଷ୍ଠ ପଦକ୍ଷେପ କହୁଛନ୍ତି, ଶିକ୍ଷକମାନେ ସ୍ୱାଗତ ମଧ୍ୟ କରୁଛନ୍ତି, କିନ୍ତୁ ସନ୍ଦେହ ମଧ୍ୟ ରହିଛି ଏବଂ ଏକଥା ମଧ୍ୟ କୁହାଯାଉଛି ରାଜନୈତିକ ହସ୍ତକ୍ଷେପରୁ ମୁକ୍ତ ହେବା ଦରକାର ଏ ପୁରା ବଦଳି ପ୍ରକ୍ରିୟା, ଏଥିସହିତ ସ୍ୱଚ୍ଛତା ରହିବା ଦରକାର, ଯାହାଫଳରେ କି ସରକାରଙ୍କର ଯୋଜନାର ସୁଫଳ ମିଳିପାରିବ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ଶିକ୍ଷକମାନଙ୍କର ପ୍ରତିକ୍ରିୟା ନେଇଥିବାରୁ। ଶକ୍ତିଧର ରାଜଗୁରୁ କଥା ହେଉଥିଲେ, ବ୍ରହ୍ମପୁର ସହରରେ ଅନେକ ଶିକ୍ଷକ ତାଙ୍କ ସହିତ ଥିଲେ ଏବଂ ସେମାନେ ନିଜର ପ୍ରତିକ୍ରିୟା ରଖୁଥିଲେ, ସ୍ୱାଗତ କରୁଛନ୍ତି ସରକାରଙ୍କର ଏଭଳି ଏକ ଉଦ୍ୟମକୁ, କିନ୍ତୁ ସନ୍ଦେହ ମଧ୍ୟ ରହିଛି, ସନ୍ଦେହ ଏଥିପାଇଁ ଯେ ରାଜନୈତିକ ହସ୍ତକ୍ଷେପ ରହିବନି ତ ଏ ବଦଳି ପ୍ରକ୍ରିୟାରେ। ଅନ୍ଲାଇନ୍ରେ ସୂଚନା ମିଳିଯିବ, କିନ୍ତୁ ସେଥିରେ ସ୍ୱଚ୍ଛତା ରହିବ ତ? ଏଭଳି ଅନେକ ପ୍ରଶ୍ନ ସେମାନଙ୍କ ମଧ୍ୟରେ ରହୁଛି। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ରାଉରକେଲା ସହରରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ
ତୃତୀୟ ରେଳ ଲାଇନ୍ ନିର୍ମାଣ କାମ ଆରମ୍ଭ ହେବ। ହେଲେ ତା ପୂର୍ବରୁ ରେଳ ଲାଇନ୍ କଡ଼ରେ ଥିବା ଦଶଟି ବସ୍ତିର ଉଚ୍ଛେଦ ପ୍ରକ୍ରିୟା ଯେଉଁ ଆରମ୍ଭ କରାଯାଇଥିଲା ତାକୁ ସ୍ଥଗିତ ରଖାଯାଇଛି। ବସ୍ତି ବାସିନ୍ଦାଙ୍କୁ ପ୍ରଥମେ ଥଇଥାନ ପରେ ବସ୍ତି ଉଚ୍ଛେଦ କରିବା ପାଇଁ ଦାବି କରାଯାଇଛି। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଏ ନେଇ ଆନ୍ଦୋଳନ କରାଯିବା ପରେ ବସ୍ତି ଉଚ୍ଛେଦ ପ୍ରକ୍ରିୟାକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ତ ଏ ସମ୍ପର୍କରେ କ'ଣ ରହିଛି ବସ୍ତି ବାସିନ୍ଦାମାନଙ୍କର ପ୍ରତିକ୍ରିୟା, ସେମାନେ କ'ଣ ଦାବି କରୁଛନ୍ତି, ଆମେ ଆପଣମାନଙ୍କୁ ସିଧାସଳଖ ନେବାକୁ ଚାହିଁବୁ। ରାଉରକେଲାର ରେଳ ଲାଇନ୍ କଡ଼ରେ ଯେଉଁ ବସ୍ତିଗୁଡ଼ିକ ରହିଛି ସେଠି ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ବସ୍ତି ଉଚ୍ଛେଦ ପ୍ରକ୍ରିୟାକୁ ତ ସ୍ଥଗିତ ରଖି ଦିଆଗଲା, ତ ବର୍ତ୍ତମାନ ସେମାନଙ୍କର ଥଇଥାନକୁ ନେଇକି ଯେଉଁ ଦାବି ଥିଲା ସେ ଦିଗରେ କ'ଣ ପଦକ୍ଷେପ ନିଆଯାଉଛି, ଏବଂ ଉଚ୍ଛେଦ ସ୍ଥଗିତ ରହିବା ପରେ କ'ଣ କହୁଛନ୍ତି ବସ୍ତି ବାସିନ୍ଦା? ତୃତୀୟ ରେଳ ଲାଇନ୍ ନିର୍ମାଣ କାମ ଆରମ୍ଭ କରିବା ପାଇଁ ରାଉରକେଲା ସହରର ଯେଉଁ ରେଳ ଲାଇନ୍ ଅଛି, ରେଳ ଲାଇନ୍ କଡ଼ରେ ଯେଉଁ ଦଶଟି ବସ୍ତି ଥିଲା ସେ ବସ୍ତିର 1000 ପରିବାରକୁ ଉଚ୍ଛେଦ କରିବା ପାଇଁ ରେଳ ବିଭାଗ ପକ୍ଷରୁ ଚିହ୍ନଟ କରାଯାଇଥିଲା, କିନ୍ତୁ ସ୍ଥାନୀୟ ବସ୍ତି ବାସିନ୍ଦା ଏବଂ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବସ୍ତି ବାସିନ୍ଦାକୁ ପ୍ରଥମେ ଥଇଥାନ ପରେ ଉଚ୍ଛେଦ କରିବା ପାଇଁ ଦାବି କରାଯାଇଥିଲା ଏବଂ ଆନ୍ଦୋଳନ ମଧ୍ୟ କରାଯାଇଥିଲା। ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଆନ୍ଦୋଳନ କରିଥିଲେ ବସ୍ତି ବାସିନ୍ଦା ଏବଂ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ। ଆଜିଠାରୁ ଯେଉଁ ଉଚ୍ଛେଦ କାର୍ଯ୍ୟକ୍ରମ ରଖାଯାଇଥିଲା ତାକୁ ସ୍ଥଗିତ ରଖାଯାଇଛି। ଆମେ ବର୍ତ୍ତମାନ ରାଉରକେଲା ସହରର ହରିପୁର ବସ୍ତିରେ ଅଛୁ, ଆମ ସହିତ କିଛି ବସ୍ତି ବାସିନ୍ଦା ଅଛନ୍ତି। କ'ଣ ରହିଛି ବସ୍ତି ବାସିନ୍ଦାଙ୍କ ପ୍ରତିକ୍ରିୟା, ଆମେ ସିଧାସଳଖ ତାଙ୍କ ମତାମତ ନେବା। ଦେଖନ୍ତୁ, ଆପଣଙ୍କର ବସ୍ତି ଉଚ୍ଛେଦ ହେବାକୁ ଯାଉଥିଲା, ଆଜି ସ୍ଥଗିତ ରହିଛି, କ'ଣ ରହିଛି ପ୍ରକୃତରେ ଦାବି ଆପଣଙ୍କର? ମୋର ନମସ୍କାର, ପୁଷ୍ପଲତା ମଲ୍ଲିକ ମୁଁ। ହେଲେ ଆମେ ବସ୍ତିରେ ଥଇଥାନ କରିବା ପାଇଁ ଆମେ ଦାବି କରୁଛୁ। ବହୁତ ବର୍ଷ ହେଲା ରହିଲୁଣି ଆମେ, ଆମ ଛୁଆ ପିଲା ପାଠ ପଢୁଛନ୍ତି, ଇଏ କରୁଛନ୍ତି। ଆମେ ଯାଇଥିଲୁ ଜୟଲାରାମ କତିକି, ଜୟଲାରାମ ମନା କଲେ, ଯାଉ ଟ୍ରେନ୍ ଆଇନେ ଶୋଇବ। କଣ ପାଇଁ ଦାବି କରୁଛନ୍ତି ବସ୍ତି ରଖାଯାଏ? ଆମେ କୁଲିମୁଣ୍ଡିଆ ଲୋକ, ଡେଲି ଖଟିଲେ ଡେଲି ଖାଉଛୁ। ଆମକୁ 7 ଦିନ ଦିଆ ହେଲା ନୋଟିସ ଯେ ଉଠିଯିବା ପାଇଁ, ଆମେ ନୋଟିସଟା ପାଇ ଆମେ ଯାଇଥିଲୁ ନେତା ବୋଲି ତା ପାଖକୁ ଆପତ୍ତି ଅଭିଯୋଗ କରିବୁ, ସେ କହିଲେ ଯାଅ ଷ୍ଟେସନରେ ଶୋଇପଡ଼ିବ। ତେଣୁ ନିରାଶ ହେଇ ଆସିଲୁ, ଆସି ଶାରଦା ଭାଇ କଣ ଏବେ ଦାବି କଣ ତମର? ଆମକୁ ଆଗେ ଥଇଥାନ ତାପରେ ଉଚ୍ଛେଦ। କେତେ ବର୍ଷ ହେଲାଣି ଆପଣ ଏଠି ରହୁଛନ୍ତି ଆଉ କଣ ଦାବି? 35 ବର୍ଷ ହେଲାଣି ଆମେ ରହୁଛୁ ଏଇ ଘର, ଆମର ତ ବସ୍ତି ଘର ନା, ଆଉ ହଉଛି ଆମର ଘର ଥଇଥାନ କରୁନ, ତାପରେ ଆମେ ପ୍ରଥମ ଥଇଥାନ ତାପରେ ଆମକୁ ଉଠିନ୍ତୁ। ଆନ୍ଦୋଳନ କରିବୁ, 40 ବର୍ଷ ହେଲା ରହିଲୁ, ଛୁଆ ପିଲା ନେଇ କୁଆଡେ ଯିବୁ? ଆମକୁ ଶାରଦା ଭାଇ ଆମକୁ ଥଇଥାନ କରେଇଛି ଏବେ। ଦାବି ଏହା ରହିଛି କି ବସ୍ତି ଉଚ୍ଛେଦ ପୂର୍ବରୁ ଗରିବ ବାସିନ୍ଦାଙ୍କୁ କୋଉଠି ଥଇଥାନ କରିଦିଅନ୍ତୁ। ଆମେ ଏତେ ଆଶା ନେଇକି ଆମର ଲୋକାଲ ଏମ୍ପି ଯିଏ ଜୟଲୋରାମ କେନ୍ଦ୍ରମନ୍ତ୍ରୀ ଅଛନ୍ତି ତାଙ୍କ ପାଖକୁ ଆଶା ନେଇକି ଯାଇଥିଲୁ। ଏବେ କ'ଣ ଦାବି? କ'ଣ ଦାବି? ଗୋଟାଏ ରହିଛି, ଘର ବଦଳରେ ଘର ଦିଅନ୍ତୁ, ଥଇଥାନ କରିଦିଅନ୍ତୁ, ଭାଙ୍ଗିବା ବି ଦରକାର ନାହିଁ, ଆମେ ଆପେ ଆପେ ଘର ଛାଡ଼ିକି ପଳେଇଯିବୁ। ଥଇଥାନ ଏଥିପାଇଁ ଦାବି କରୁଛନ୍ତି, ଛୋଟ ପିଲାମାନେ ଝିଅ ବୋହୂ ମା ବୁଢା ବୁଢ଼ୀଙ୍କୁ ନେଇକି ବର୍ଷା ଦିନ ଆସୁଛି, କୁଆଡେ ନେଇକି ଯିବେ? ଆମର ଆଶ୍ରୟ ଜଣେ ଆମର ଲୋକାଲ ଆର୍ଡି ଅଧ୍ୟକ୍ଷ ଶ୍ରୀ ଶ୍ରାଦ୍ଧା ଭାଇଙ୍କ ନାଙ୍କୁ ଧରି ତାଙ୍କୁ ଆମେ ଆନ୍ଦୋଳନ ଜୋର ଆଗକୁ ବଢ଼େଇବୁ, ଏବଂ ନିଶ୍ଚିନ୍ତ ଭାବରେ ଏହାର କିଛିଟା ଫଳ ବାହାରିବ, ଶ୍ରାଦ୍ଧା ଭାଇଙ୍କ ଉପରେ ଆମର ଆଶା। ଆଉ କିଛି ମଧ୍ୟ ବସ୍ତି ଲୋକ ଅଛନ୍ତି, ଆପଣ କ'ଣ ଦାବି କାହିଁ କରୁଛନ୍ତି ବସ୍ତି ରଖାଯାଉ ବୋଲି? ଦୀର୍ଘ 50 ବର୍ଷରୁ ଉର୍ଦ୍ଧ ହରିପୁର ବାସ୍ତି କୁମ୍ଭାରପଡ଼ା ମାଲଗୋଦାମ ଏ ଅଞ୍ଚଳରେ ଗରିବ ଖଟିଖୁଆ ମଜଦୁର ଭାଇମାନେ ଏବଂ ଭଉଣୀମାନେ ରହୁଛନ୍ତି, ଏବଂ ତାଙ୍କର ଘର ନାହିଁ, ସେମାନେ ଭୂମିହୀନ ପ୍ରଜା, ତାଙ୍କର ରେସନ କାର୍ଡ ଅଛି, ଆଧାର କାର୍ଡ ଅଛି, ସେମାନେ ବହୁତ ଅଭାବରେ ଏଠି ଚଳୁଛନ୍ତି ଛୁଆପିଲା ଧରି। କିନ୍ତୁ ରେଳ କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ଅବିଚାର କରୁଛନ୍ତି, ଏବଂ କେନ୍ଦ୍ରମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଅବିଚାର, ଏବଂ ସେ କହିଲେ ଯାଇକି ଷ୍ଟେସନରେ ଦାବି, ବର୍ତ୍ତମାନ ଗୋଟିଏ କଥା, ବସ୍ତି ବାସିନ୍ଦାଙ୍କ ତରଫରୁ ପ୍ରଥମେ ଥଇଥାନ କରାଯାଉ, ତାପରେ ଉଚ୍ଛେଦ କରାଯାଉ। ଯଦି ବିନା ଥଇଥାନରେ କୌଣସି ଉଚ୍ଛେଦ କରାଯିବ, ଏ ଆନ୍ଦୋଳନକୁ ତୀବ୍ରତର କରାଯିବ, ଏବଂ ସେଥିପାଇଁ ରେଳ କର୍ତ୍ତୃପକ୍ଷ ଦାୟୀ ରହିବେ। ଆପଣଙ୍କର କ'ଣ ଦାବି କ'ଣ ରହିଛି? ଆମର ପ୍ରଥମ ଦାବି ଲୋକମାନଙ୍କୁ ଥଇଥାନ କରାଯାଉ, ତାପରେ ଉଚ୍ଛେଦ କରାଯାଉ, ଆମକୁ ଯିଏ ନାହିଁ। ଉଚ୍ଛେଦ କଲା ପରେ ଲୋକମାନେ ଯିବେ କୋଉଠି? ଏ 30 ବର୍ଷ ହେଲା ଗରିବ ଲୋକମାନେ ରହିଛନ୍ତି, ନା ଘର ଦ୍ୱାର ଅଛି ନା କିଛି ଅଛି, ଏ ଆମର ପ୍ରଥମ ଦାବି। ଆଉ ଆମେ ଯୁବ ନେତା ସୁଭାଷ ପାଇଁ ଆଚ୍ଛା, ଏଠି ଆଉ କିଛି ମଧ୍ୟ ଅଛନ୍ତି ବସ୍ତି ଲୋକ, ଆପଣ କାହିଁକି ଦାବି କରୁଛନ୍ତି ଯେ ବସ୍ତିକୁ ଥଇଥାନ କରାଯାଉ? ବସ୍ତିକୁ ଥଇଥାନ କରାଯାଉ, ପିଲା ଛୁଆଙ୍କୁ ନେଇକି ଆମେ କୋଉଠିକି ଯିବୁ? 50 ବର୍ଷ ହେଲା, 40 ବର୍ଷ ହେଲା ଏମିତି ରହିନୁନି ଆମେ, ରହିନୁ, ଆମର ତ ଜାଗା ବାଡ଼ି ନାହିଁ, କିଛି ନାହିଁ ଆମର, ଆମେ ପୁଣି କ'ଣ କରିବୁ? ଯଦି ଆମକୁ ପୁଣି ଥଇଥାନ କରିକି ଘର ବାଡ଼ି ଦେଇକି ନେଇକି ଜାଗା ପୁଣି ଦେଇକି ତାପରେ ଯିବେ, କାହିଁ ଘର ଦ୍ୱାର ନାହିଁ, ବାସିନ୍ଦା ପତ୍ର ନାହିଁ, ବାସିନ୍ଦା ରହିବ ବୋଲିକିରି ଆଉ ଦାବି କରୁଛନ୍ତି। ଆଉ ପିଲା ଛୁଆ ଛୋଟ ଛୋଟ ସ୍କୁଲ ଯିବା ପାଇଁ ରାସ୍ତାରେ ପାଟିତୁଣ୍ଡ ହଉଛନ୍ତି, ଝଗଡା କରୁଛନ୍ତି,
যদি বস্তি উচ্ছেদ করা যাচ্ছে আপনার উঠবে না আন্দোলন পুঁ করবে আন্দোলন করবে এত দিন রইলি মানুষ ওপেন কাউন্টি যাব এ বর্ষ ছাড়ি করে কোনটি যাব দেলে না যাব মানুষ শক্তি দেখন্তু যেমতি আজি উচ্ছেদ হবাকু থিলা 10টি বস্তির 1000 ঘর বর্তমান স্থগিত রখা যাইছি কিন্তু সাময়িক ভাবে স্থগিত রখা যাই যেহেতু বস্তি বাসিন্দা এবং বিভিন্ন রাজনৈতিক দল পক্ষরু আন্দোলন করা যাইতিলা বস্তি বাসিন্দাকু থইথান করিবা পাই স্থানীয় প্রশাসন এবং রেল কর্তৃপক্ষ আজি স্থানু যে উচ্ছেদ আরম্ভ করিতান্তে তাকু সাময়িক ভাবে স্থগিত রাখিছন্তি কিন্তু আগামী দিনে যদি বস্তি উচ্ছেদ করা যায় তবে বস্তি বাসিন্দা আন্দোলন করিও বলি সূচনা দৌছন্তি শক্তি ধন্যবাদ অবনী সূচনা পাই প্রতিক্রিয়া নেইথিবারু বস্তি বাসিন্দা মানঙ্কর অবনী রঞ্জন মহাপাত্র কথা হউতলে বস্তি বাসিন্দাঙ্ক সহিত এবং সেমানঙ্কর স্পষ্ট ভাবে কইবা কথা প্রথমে সেমানঙ্কু থইথান করা যাও বাসগৃহ যোগাই দিয়া যাও এবং তারপরে সেমানে আপে আপে ছাড়ি চালি যাবে বস্তি খালি করে দেবে কোনসি সেমানঙ্কু জোর জবরদস্তি করিবাকু পড়িব না তো দেখা যাও কেতে শীঘ্র সেমানঙ্কর এই দাবি উপরে স্থানীয় প্রশাসন এবং সরকার দৃষ্টি দৌছন্তি এবং সেমানঙ্কু আবাস যোগাই দৌছন্তি যা ফলরে কি রেল লাইন তৃতীয় রেল লাইন নির্মাণ পাই বস্তি উচ্ছেদ রে কোনসি সমস্যা রহিব না যা বালেশ্বর এটি যাত্রীঙ্ক ভিড় কমাইবা পাই জিলারে যাত্রী পরিবহন ব্যবস্থা কু উন্নত করিবা লক্ষ্য নেই মুনিসিপালিটি তরফরু আরম্ভ করা যাইতিলা সিটি বস সেবা হেলে এই বস সেবা আরম্ভ হবার মাত্র 8 মাস পরে বন্ধ হয়ে যাইছি এবং একু নেকি প্রতিক্রিয়া মধ্য দেখিবাকু মিলিছি তো বালেশ্বরবাসীঙ্কর আমি প্রতিক্রিয়া জানিবা কোন সেমানে কহুছন্তি এবং বাস্তবরে কোউটি রইগলা সমস্যা কাহিকি মাত্র 8 মাস পরে বন্ধ হইগলা সিটি বস সেবা কিন্তু তা পূর্বরু নেই যাওয়া কার্যক্রমে গোটে ছোট ব্রেক খুব শীঘ্র ফেরিবা যাত্রীঙ্ক ভিড় কমাইবা বালেশ্বর জেলার যাত্রী পরিবহন ব্যবস্থাকু উন্নত করিবা লক্ষ্য নেই মুনিসিপালিটি পক্ষরু আরম্ভ হইতিলা সিটি বস সেবা হেলে সেবা আরম্ভ হবার মাত্র 8 মাস পরে বন্ধ হয়ে যাইছি পুরা সেবা সরের গড়ুথিবা সিটি বস এবং সরকারি অর্থ লোকঙ্ক কামরে আসুনথিবা সহিত লোকঙ্ক আবশ্যকতা মধ্য পূরণ হই পারি নথিবা অভিযোগ আসিছি সেপটে বিভাগ কহুছি খুব শীঘ্র আরম্ভ হেবা পুনি থরে এ সেবা তো কাহিকি বন্ধ হয়ে গেল সেবা এবং এ সেবা বন্ধ হওয়ার ফলরে লোক মানে কিভাবে অসুবিধার সম্মুখীন হচ্ছেন আমি জাঁয়া সিধাসলখ বালেশ্বরবাসীঙ্কর প্রতিক্রিয়া বালেশ্বরবাসীঙ্ক সহ আমার প্রতিনিধি রাজকিশোর বেহরা রাজকিশোর 8 মাস তলে আরম্ভ হয়েছিল কিন্তু 8 মাস ভিতরে হি বন্ধ হয়ে গেল তো কোণ কুমার বালেশ্বরবাসী কাহিকি এভাবে ব্যবস্থা কু বন্ধ করে দিয়া গলা সিটি বস সেমানকর কেতে কামরে আসুতলা এবং বন্ধ হওয়া যোগু সেমানকু কিভাবে হইরাণ সম্মুখীন হবাকু পড়ুছি কোন রহুছি সেমানকর প্রতিক্রিয়া রাজকিশোর দেখন্তু শক্তিশাই বর্তমান যা জনা পড়ছি যে 2017 মশা অগস্ট 15 তারিখর আরম্ভ হইতিবা বালেশ্বর যে সিটি বস সেবা সে বন্ধ হয়ে যাই তো 8 মাস চালিয়া পরে বন্ধ রা তো প্রকৃতরে কাহিকি 8 মাস চালিলা কেমিতি তারপরে 8 মাস চালিয়া পরে বন্ধ কাহিকি হয়ে গলা সে বিষয়ে কথা হবা আমার সহ অনেক বালেশ্বর কিছু বুদ্ধিজীবী অনেক আমি তাঁর সহ কথা হবা যে প্রকৃতরে যে 8 মাস ধরে বস সেবা চালিয়ে বা বালেশ্বর সহরের সিটি বস সেবার আবশ্যকতা কন রয়েছে সে বিষয়ে কথা হবা যে প্রকৃতরে যে 8 মাস হল চালি তা কত সুবিধা হচ্ছিল যাত্রী মানুষ যে কথা আপনার কহিলে একচুয়ালি 8 মাস ধরে চাল নথিলা খালি নামগত্রে বালেশ্বর আসিকি অচু সে বস ছিড়া হয়েছি 5-7 দিন কিংবা গোটে সপ্তাহ খণ্ডে সে বস চালিথিলা সে বস পুঁ যাওয়া রেমণা যাওয়া সোমনাথপুর যাওয়া সুর মানে গোপালপুর বাড়ি যাওয়া কিন্তু একচুয়ালি সিটি বস না যে সিটি মানে সিটি সহর ভিতরে চালিয়ে কথা তা চালু নথিলা লোকঙ্কু খালি ভুয়া বুলাইবা সরকার কোটি কোটি টাকার বস কিনি আনিকি যে ঠিয়া করেদেলে তাকে কোণী সরকারি এজেন্সি কিংবা নিজে সরকার নিজে ন চলাই কিছু শাসক দলের কাউন্সিলর মানুষ বাটিদেলে সেই মানে মন ইচ্ছা চলে কথা তা বর্তমান বন্ধ হয়ে যাই মাস ধরে বন্ধ হয়ে গলা বন্ধ হয়ে গলা পরে তারপরে কোন লোকঙ্কু সমস্যা হচ্ছে বালেশ্বর বর্তমান সমস্যা যে লোকঙ্কর ভাবিতেলে গোটে নুয়া কিছু গোটে পরিবর্তন হব লোক সুবিধা যিবা আসার সুবিধা পাবে বালেশ্বর বর্তমান ডেভেলপিং টাউন ভিতরে রয়েছে মেডিকাল কলেজ হেলানি মেডিকাল কলেজ রেমুনার পুনি বালেশ্বর হসপিটাল রয়েছে তেমন গমনাগমন সুবিধা হইতা কিন্তু এটা ঠিক ভাবে ব্যবহার করা নযাই খালিটারে যেটি বরং গোটে পব্লিক জায়গায় অবস্ট্রক করিকি বন্ধ করি বর্তমান রাখিছন্তি আউ সেটা লোকঙ্ক কামরে লাগু নাই আউ বেকার খালি গভর্নমেন্টর আমার পব্লিক পয়সা ইনভেস্ট করি বেকার খালি নষ্ট হয়ে রহু সেটি বর্তমান যে সিটি বস বন্ধ হয়ে গেল এর দ্বারা অটো চালক তা সহ রিক্সা সেমানে যে অভিযোগ আসুছে সেমানে বড় নির্যাতনা দৌছন্তি যাত্রী মানুষ সে বিষয়ে কোন খবর সেপটে আমার আজি 2 বর্ষ হলো সিটি বস সেবা স্টার্ট হলো কিন্তু সিটি বস তো চালু নাই
କିନ୍ତୁ ଅଟୋ ଏଇ ଯେ ଆମର ଅଟୋ କିମ୍ବା ଇଏ ରିକ୍ସା ସାଙ୍ଗରେ ଇଏ ହେଉଛି, ଲୋକ ଟିକେ ରିଲାକ୍ସ ପାଉଥିଲେ, କମ୍ ପଇସାରେ ଲୋକ ସିଟି ବସ୍ ଆକୁ ୟୁଜ୍ କରୁଥିଲେ, ଲୋକ ସନ୍ତରାଗୁଡ଼ିଆ ଚାଲିଥିଲା, ପଞ୍ଚଲିଙ୍ଗେଶ୍ୱର ସେପଟେ ଚାଲିଥିଲା, ଏପଟେ ଗୋପାଳପୁର ଦେଇ ଚାଲିଥିଲା, ଟାଉନ୍ ଭିତରେ ତ ଚାଲିବାର ନାହିଁ, ଟାଉନ୍ ଭିତରେ ଚାଲିଲେ ବି ଲୋକ କିନ୍ତୁ ରିକ୍ସା କିମ୍ବା ଅଟୋରେ ଅଧିକା ପଇସା ଦେଉଥିଲେ, କିନ୍ତୁ ଆପଣଙ୍କର ଟାଉନ୍ରେ କମ୍ ପଇସାରେ ଦେଇକି ଯାଉଥିଲେ, ଆଉ ବସ୍ରେ ସୁବିଧା ହଉଥିଲା ସିଟି ବସ୍ରେ, କିନ୍ତୁ ଅଟୋରେ ଅଧିକ ପଇସା ଦେବା ପାଇଁ ପଡୁଛି, ତ ଏବେ କଣ ଡିମାଣ୍ଡ ହଉଛି ଲୋକଙ୍କର? କଣ ଲୋକମାନେ ପୂର୍ବରୁ ଅଭ୍ୟସ୍ତ ହେଇନଥିଲେ, ଏ ବସ୍ରେ ଯିବା ଆସିବା କରିବା ଦ୍ୱାରା କିଛି ଦିନ ଅଭ୍ୟସ୍ତ ହେଲା ପରେ ପୁଣି ବସ୍ଟା ବନ୍ଦ ହେଇଗଲା, ବନ୍ଦ ହେବାର ସେମାନେ ଯିବା ଆସିବା କମ୍ୟୁନିକେସନ ସୁବିଧା ହେଇଥିଲା, ସେମାନେ ପୁଣି ଭୁଲିଗଲେ, ପୁଣି ଲୋକମାନଙ୍କୁ ମାତ୍ର 8 ମାସର ମଜା ଚଖାଇଲେ, ସିଟି ବସ୍ରେ ଶସ୍ତାରେ ଲୋକମାନେ ଯା ଆସ କଲେ, କିନ୍ତୁ 8 ମାସ ବେଳକୁ ପୁଣି ଥରେ ପ୍ରତ୍ୟାହାର କରିନିଆଗଲା, ବନ୍ଦ କରିଦିଆଗଲା, ଲୋକମାନେ ବର୍ତ୍ତମାନ ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି ଏବଂ ସେମାନଙ୍କୁ ଅଧିକ ଭଡ଼ା ଦେବାକୁ ପଡ଼ୁଛି, ତ ବାଲେଶ୍ୱର ସହରବାସୀଙ୍କୁ ପ୍ରତାରଣା କରାଯାଇଥିବା ସହରବାସୀ ଅଭିଯୋଗ କରୁଛନ୍ତି। ତ ଆମେ ଆଶା କରିବା ଯେ ପୌରପାଳିକା ପୁଣି ଥରେ ସିଟି ବସ୍ ସେବା ବାଲେଶ୍ୱରବାସୀଙ୍କୁ ଯୋଗାଇ ଦେବ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ବାଲେଶ୍ୱରବାସୀଙ୍କର ପ୍ରତିକ୍ରିୟା ନେଇଥିବାରୁ। ତ ରାଜକିଶୋର ବେହେରା କଥା ହେଉଥିଲେ ବାଲେଶ୍ୱର ବାସିନ୍ଦାଙ୍କ ସହିତ, ଆପଣ ଶୁଣୁଥିଲେ ସେମାନଙ୍କର ପ୍ରତିକ୍ରିୟା ଏବଂ ସେମାନେ ମର୍ମାହତ ହୋଇଛନ୍ତି ପୌରପାଳିକାର ଏଇ ଯେଉଁଭଳି ଭାବରେ ନିଷ୍ପତ୍ତି, ସିଟି ବସ୍କୁ ପ୍ରତ୍ୟାହାର କରିନିଆଗଲା, ତ ଏବଂ ସେମାନେ ପୁଣି ଆଶା ବାନ୍ଧିଛନ୍ତି ଏବଂ ଦାବି କରୁଛନ୍ତି ଯେ ପୁଣି ଥରେ ବସ୍ ଚଳାଚଳ ଆରମ୍ଭ କରାଯାଉ। ଏବେ ଯିବା ଆଉ ଏକ ପ୍ରସଙ୍ଗକୁ। ଓଡ଼ିଆ ଭାଷାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା ପାଇଁ ଲାଗୁ ହୋଇଛି ଆଇନ, ସରକାରୀ ଓ ବେସରକାରୀ ଭାବେ ଆଇନକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ହେଲେ ପୁରୀରେ ଆଇନର ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଇଥିବା ସାମ୍ନାକୁ ଆସିଛି। ଓଡ଼ିଆ ଭାଷା ନିୟମକୁ ଠିକ୍ ଭାବରେ ପାଳନ କରାଯାଉନି, ଦୋକାନ ହୋଟେଲଠୁ ଆରମ୍ଭ କରି ଚାରିଆଡ଼େ ଇଂରାଜୀରେ ନାମ ଫଳକ ଲେଖାଯାଇଥିବା ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବାସ୍ତବରେ ପୁରୀରେ କ'ଣ ସ୍ଥିତି? ଯେଉଁ ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରାଗଲା ଏବଂ ସରକାର କହିଲେ ଯେ ଦଣ୍ଡ ବିଧି ସେଥିପାଇଁ କରାଯିବ, ଲୋକମାନଙ୍କୁ ଫାଇନ୍ ଦିଆଯିବ ଯେଉଁମାନେ ଓଡ଼ିଆରେ ନାମ ଫଳକ ଲେଖିବେ ନାହିଁ ବା ସାଇନ୍ ବୋର୍ଡ଼ ଯେଉଁମାନେ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ଲେଖିବେ ନାହିଁ, ବାସ୍ତବରେ ପୁରୀ ସହରର ସ୍ଥିତି କ'ଣ? କେତେ ଦୂର ଏ ନିୟମକୁ ପାଳନ କରାଯାଇଛି ପୁରୀ ସହରରେ? ଦେଖନ୍ତୁ ଶକ୍ତି ସାହି, ଯାହା ରାଜ୍ୟ ସରକାର ନିୟମ କଲେ କି ଓଡ଼ିଆ ଭାଷା ସୁରକ୍ଷା ଏବଂ ଓଡ଼ିଆ ଭାଷାରେ ସବୁ ଫଳକ ବିଭିନ୍ନ ଜାଗାରେ ରହିବ, କିନ୍ତୁ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ପୁରୀ ସହରରେ। କାରଣ ଯେବେଠାରୁ ଆଇନ କରାଗଲା ବୋଧେ କହିବା ପୁରୀରେ ଯେତିକି ସରକାରୀ ଅଫିସ୍ ଅଛି ତାଠାରୁ ଅଧିକ ଅଛି ହୋଟେଲ ବା ଘରୋଇ କାର୍ଯ୍ୟାଳୟ ଅଛି, କିନ୍ତୁ ସେଠି ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଆପଣ ଦେଖିବେ ଭିଜୁଆଲ ଯେ ଦେଖୁଛନ୍ତି, ସବୁତକ ଓଡ଼ିଆ ଭାଷାକୁ ଆକ୍ଷେପ କରାଯାଇଛି ଏବଂ ଖାଲି ଇଂଲିଶ ଏବଂ ଅନ୍ୟାନ୍ୟ ଭାଷା ଲେଖା ହେଇଛି, କିନ୍ତୁ ଓଡ଼ିଆ ଭାଷା ଦେଖିବାକୁ ମିଳୁନାହିଁ। ତେଣୁ ଏହାକୁ ନେଇକି ମଧ୍ୟ ସହରବାସୀ ହୁଅନ୍ତୁ ବା ସଂସ୍କୃତି ପ୍ରେମୀ ହୁଅନ୍ତୁ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଆମ ସହିତ ମଧ୍ୟ ସହରବାସୀ ତାଙ୍କୁ ପଚାରି ବୁଝିବା କ'ଣ କହିବେ। ରାଜ୍ୟ ସରକାର ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଲେ ଏବଂ ସବୁ ସ୍ତର ଓଡ଼ିଆ ଭାଷାର ରହିବ, କିନ୍ତୁ ଏବେ ଦେଖିବାକୁ ମିଳୁଛି ଏବେ ମଧ୍ୟ ହୋର୍ଡିଂରେ ଇଂଲିଶ ଏବଂ ଅନ୍ୟାନ୍ୟ ଭାଷା ଅଛି, କିନ୍ତୁ ଓଡ଼ିଆ ଭାଷାକୁ ଉକ୍ଷେପ କରାଯାଇଛି। ନା, ଆମର ଏଇଟା ପର୍ଯ୍ୟଟନ ସହର, ଏଥିପାଇଁ ବାହାର ଦେଶର ଯେଉଁ ଲୋକ ଆସୁଛନ୍ତି ତାଙ୍କ ପାଇଁ ଆମେ ରଖିବା ଇଂରାଜୀ କିମ୍ବା ବିଭିନ୍ନ ଭାଷାରେ ରଖିବାକୁ ପଡ଼ିବ, ତା ସହିତ ଆମ ଭାଷାଟାକୁ ଗୁରୁତ୍ୱ ଦେଇ ସେଇଟା ଉପରେ ଲେଖିବା ଜରୁରୀ, କାହିଁକିନା ଆମର ଏ ସ୍ୱାଭିମାନ ନଥିବାର ଗୋଟେ ପରିଚୟ ଜଣାପଡ଼ୁଛି, ଯେତେବେଳେ ସ୍ୱାଭିମାନ ନାହିଁ ଆମର ଏଇ କଥାଟି ଏଥିରେ ଲକ୍ଷ୍ୟ ହେଉଛି। ଯାହା କହୁଛନ୍ତି ଆମର ସ୍ୱାଭିମାନ ନାହିଁ, ତ କ'ଣ କହିବେ ଆପଣ? କିଭଳି ଆପଣଙ୍କୁ ଏଇଟା ହତଦର ଲାଗୁଛି, କାରଣ ଏ ଘରୋଇ କାର୍ଯ୍ୟାଳୟ ମାନଙ୍କରେ ଏଇଭଳି ବ୍ୟବସ୍ଥା କରାଯାଉଛି? ଓଡ଼ିଆ ଭାଷାକୁ ନେଇ ଆମେ ଯେଉଁ ଆନ୍ଦୋଳନ କରୁଛେ, ଆମେ ସମସ୍ତେ ଭାବୁଛେ, ଆମେ ସମସ୍ତେ କାନ୍ଦୁଛେ, କିନ୍ତୁ କାହା ଆଖିରେ ଲୋକ ନାହିଁ। ଏଇଥିପାଇଁ ଓଡ଼ିଆ ଭାଷା ପାଇଁ ଆଇନ ତିଆରି କରାଗଲା, କିନ୍ତୁ ଦଣ୍ଡବିଧାନ କରାଗଲା ନାହିଁ। ଓଡ଼ିଆ ଭାଷା ଓଡ଼ିଶାର ସମସ୍ତ ଦପ୍ତରରେ ଏବଂ ସମସ୍ତ ଅଫିସରେ କରାଯିବ ବୋଲି ବ୍ୟବସ୍ଥା କରାଗଲା, ଆଜି ପର୍ଯ୍ୟନ୍ତ ମଧ୍ୟ ତାହା ହେଇପାରିଲା ନାହିଁ। ଓଡ଼ିଶାରେ ଅନେକ ସ୍କୁଲ ଅଛି ଯେଉଁଠି ଓଡ଼ିଆ ପଢ଼ାଯାଉ ନାହିଁ, ଏବଂ ଅନେକ ଜାଗାରେ ଯେଉଁ ହୋର୍ଡିଂ ଲେଖା ହେଇଛି ବା ଯେଉଁ ବ୍ୟବସ୍ଥା କରାହେଇଛି ସେଥିରେ ଓଡ଼ିଆର ମଧ୍ୟ ଚିହ୍ନ ବର୍ଣ୍ଣ ନାହିଁ, ଏବଂ ଓଡ଼ିଆ ଭାଷା ଆୟୋଗ ମଧ୍ୟ କରାଗଲାନି ଏପର୍ଯ୍ୟନ୍ତ। ଓଡ଼ିଆ ଭାଷା ଶାସ୍ତ୍ରୀୟତା ମାନ୍ୟତା ପାଇଲା, ଏତେ ପାଇବା ସତ୍ତ୍ୱେ 2000 ବର୍ଷର ଏ ଭାଷା ଆଜି ତଳକୁ ତଳକୁ ଯାଉଛି, କାହାର ଚିନ୍ତା ନାହିଁ, ଖାଲି ଆଇନ କରିଦେଉଛନ୍ତି, କିନ୍ତୁ ଆଇନ କିଭଳି ଭାବରେ ପ୍ରଣୟିତ ହେବ ସେଭଳି ମଧ୍ୟ ଚିନ୍ତା କାହାରି ନାହିଁ। ସରକାରରେ ମଧ୍ୟ ଅନେକ ବୈଠକ କରାଯାଇଛି, କିନ୍ତୁ ତାର ଫଳାଫଳ କିଛି ମିଳୁନି ଏପର୍ଯ୍ୟନ୍ତ, କୌଣସି ଫଳ ନାହିଁ, ଯେପର୍ଯ୍ୟନ୍ତ ଦଣ୍ଡବିଧାନ ନ କରାଯିବ ଫଳ ମିଳିବ ନାହିଁ। ତେଣୁ ଦଣ୍ଡବିଧାନ ବ୍ୟବସ୍ଥା କରାଯିବା ଦରକାର, ଭାଷା ଆୟୋଗ ଗଠନ କରାଯିବା ଦରକାର, ଭାଷା ସୁରକ୍ଷା ପାଇଁ ବ୍ୟବସ୍ଥା କରାଯିବା ଦରକାର, ଏବଂ ନିଜର ଇଚ୍ଛା ଶକ୍ତି ରହିବା ଦରକାର ସର୍ବୋପରି ସରକାରଙ୍କର, ଏ ଭାଷାକୁ ଆଉ ଟିକେ ଆଗେଇ ନେବା ପାଇଁ 2000 ବର୍ଷର ଭାଷାକୁ। ଦେଖନ୍ତୁ, ସରକାରଙ୍କର ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି, ଆପଣ କ'ଣ କିଭଳି ପ୍ରତିକ୍ରିୟା ଦେବେ ଏଇ ଯେଉଁ ଘଟଣାକୁ ନେଇ? ଓଡ଼ିଶା ଭାଷା ସଂସ୍କୃତି ଓ ସୁରକ୍ଷା ପରିଷଦ 1229 ଚିଠି ନମ୍ବର 24/4/2018 ସବୁ ଡିପାର୍ଟମେଣ୍ଟକୁ ଚିଠି କଲେ ଯେ ଏଇଟା ଷ୍ଟ୍ରିକ୍ଟଲି ଲାଗୁ ହେଲା, ନିୟମଟା ଷ୍ଟ୍ରିକ୍ଟଲି ଲାଗୁ ହେଲା ଯେ ଓଡ଼ିଆ ଭାଷାକୁ କାର୍ଯ୍ୟକାରୀ କରିବାକୁ। କିନ୍ତୁ ମୋତେ ଦୁଃଖ ଲାଗୁଛି, ଆମ ଭାଷା ଭିତ୍ତିକ ରାଜ୍ୟ ହେଉଛି ଆମର ଓଡ଼ିଶା, ଗୋଟିଏ ରାଜ୍ୟ,
ଭାରତବର୍ଷରେ, କିନ୍ତୁ ଆମେ ନିଜ ଭାଷାକୁ କେମିତି ଆମେ ଲେଖିବା ବୋଲି ଆମକୁ ନିୟମ କରିବାକୁ ପଡ଼ୁଛି, ଆଉ ସମସ୍ତଙ୍କୁ ସର୍କୁଲାର ଚିଠି ଦେଇକରି କହିବାକୁ ପଡ଼ୁଛି, ମାନେ ସ୍ୱାଭିମାନ ଆମର ନାହିଁ, ଆମେ ଓଡ଼ିଆ ବୋଲି ଆମର ଗର୍ବ ନାହିଁ। ଆନ୍ତରିକତା ରହିବା ଦରକାର, ଇଚ୍ଛାଶକ୍ତି ରହିବା ଦରକାର, କେବଳ ଆଇନ କରିଦେଲେ ଚଳିବ ନାହିଁ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ପ୍ରତିକ୍ରିୟା ନେଇଥିବାରୁ। ପୁରୀ ସହରରେ ଲୋକମାନଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କେବଳ ସରକାର ଆଇନ କରିଦେଲେ କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ନାହିଁ, କି ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ନାମ ଫଳକ ଓଡ଼ିଆରେ ଆଜି ପର୍ଯ୍ୟନ୍ତ ପୁରୀ ସହରରେ ହୋଇପାରିଲା ନାହିଁ, ତାକୁ ନେଇ ଉଦ୍ବେଗ ପ୍ରକାଶ କରୁଥିଲେ ପୁରୀ ବାସିନ୍ଦା। ଯିବା ଆଉ ଏକ ପ୍ରସଙ୍ଗକୁ, କଟକ ଭୁବନେଶ୍ୱରରେ ଚାଲିଥିବା ତିନିଦିନିଆ ରାଜ୍ୟସ୍ତରୀୟ ଜନଜାତି କ୍ରୀଡ଼ା ପ୍ରତିଯୋଗିତାର ଆଜି ଉଦ୍ଯାପନ ଦିବସ। କଟକ ସତ୍ୟବ୍ରତ ଷ୍ଟାଡିୟମରେ ଫୁଟବଲ, ଖୋଖୋ, ଭଲିବଲ ଏବଂ କବାଡ଼ି ବାଳକ ବାଳିକା ପୁରୁଷ ମହିଳା ବର୍ଗରେ ଫାଇନାଲ ମ୍ୟାଚ୍ ଆଜି ଅନୁଷ୍ଠିତ ହେଉଛି। ତ ଏହି ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମେ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଆଜି ଉଦ୍ଯାପନ ହେଉଛି ତ କ୍ରୀଡ଼ା ପ୍ରତିଯୋଗିତା, ତ ଆଜି କ'ଣ କ'ଣ ଇଭେଣ୍ଟ ରହୁଛି ଏବଂ କ'ଣ କାର୍ଯ୍ୟକ୍ରମ ରହିବ? ଦେଖନ୍ତୁ ଶକ୍ତି ସାହି, ତିନି ଦିନର ଏ ଇଭେଣ୍ଟ ଥିଲା ଏବଂ ମୁଁ ଯେମିତି ଆପଣ କହିଲେ ଯେ ସବୁ ଇଭେଣ୍ଟ ଗୁଡ଼ିକ ପ୍ରାୟ ସକାଳୁ ସରିଲାଣି। ଆମେ ଦେଖୁଥିଲୁ ଏଇଠି ଝାରସୁଗୁଡ଼ା ଟିମ୍ ମହିଳା ଫୁଟବଲରେ ଚମ୍ପିଆନ ହେଲା, ପୁରୁଷରେ ସମ୍ବଲପୁର ଚମ୍ପିଆନ ହେଲା, ତେଣୁ ବିଭିନ୍ନ ଖେଳ ସରିଛି ଏବଂ କେବଳ ଇଣ୍ଡୋରରେ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଆଗରେ ମହିଳା କବାଡ଼ି, ସିନିୟର ମହିଳା କବାଡ଼ିର ଏକ ମ୍ୟାଚ୍ ରହିବ, ଫାଇନାଲ ମ୍ୟାଚ୍। ମୁଖ୍ୟମନ୍ତ୍ରୀ ତାକୁ ଦେଖିବେ, ତାପରେ ସମସ୍ତଙ୍କୁ ପୁରସ୍କୃତ କରିବେ। ଆମ ସହିତ ଝାରସୁଗୁଡ଼ା ଟିମ୍ର ଯେଉଁ ମହିଳା ଫୁଟବଲ ଯେଉଁମାନେ ଚମ୍ପିଆନ ହୋଇଛନ୍ତି, ସେ ପୁରା ଟିମ୍, ତାଙ୍କର କୋଚ୍ ଏବଂ ତାଙ୍କର ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଟିକେ ଚିୟର କରିଦିଅ, ଆଜି ଯେହେତୁ ଚମ୍ପିଆନ ହୋଇଛ ପିଲାମାନେ, କେମିତି ଭିକ୍ଟ୍ରି, ତେଣୁ ନିଶ୍ଚିତ ଭାବରେ ଉତ୍ସାହ ଦେଖିସାରିଲା ପରେ ପଚାରିବା, ସାର୍ କେମିତି ରହିଲା ଏଇ ଯେଉଁ ଜନଜାତି କ୍ରୀଡ଼ାରେ ଆପଣଙ୍କ ପିଲାଙ୍କର ପ୍ରଦର୍ଶନ? ଆମ ଏଇ ଜନଜାତି ଯେଉଁ କ୍ରୀଡ଼ା ହେଲା, ଏଥିରେ ଆମ ପିଲାମାନେ ବହୁତ ସୁନ୍ଦର ପ୍ରଦର୍ଶନ ଖେଳିଲେ, ଆଉ ବହୁତ ପବ୍ଲିକକୁ ମଧ୍ୟ ଭଲ ମନ ଛୁଆ ଇଏ କଲେ, ଆଉ ଭଲ ଲାଗିଲା। ବେଶୀ ଆମ ଯେଉଁ ରାଜ୍ୟ ସରକାର ଅଛନ୍ତି, ଗୋଟିଏ ଏଡ଼େ ବଡ଼ ପଦକ୍ଷେପ ନେଲେ, ଜନଜାତି ପିଲା ଗାଁରୁ, ଜଙ୍ଗଲରୁ, ନାଲା ନର୍ଦ୍ଦମାରୁ ପିଲା ଆସିକି ସତ୍ୟବ୍ରତ ଷ୍ଟାଡ଼ିୟମ୍ ଦେଖିଲେ, କଳିଙ୍ଗ ଷ୍ଟାଡ଼ିୟମ୍ ଦେଖିଲେ, ସେଥିରେ ବହୁତ ଖୁସି ଆମେ ମାନେ। ତାପରେ ଆମ ଯେଉଁ ଜାତି ଥିଲା, କିଷାନ, ଓରାମ, ମୁଣ୍ଡା, ଖାଡ଼ିଆ ଯେଉଁ ସମ୍ପ୍ରଦାୟର ଜାତିମାନେ ଥିଲେ, ସେମାନେ ନିଜ ନିଜ ଭାଷାରେ ଏଠି ଯେଉଁ କଥା ହେଉଥିଲେ, ସେଇଟା ବହୁତ ଗୌରବ ଲାଗୁଥିଲା ଆମମାନଙ୍କୁ ଦେଖିକି ସେ ଦୃଶ୍ୟ ଗୁଡ଼ାକ। ଆଉ ଯାହା ହଉ, ଆମେ ତ ବେଶୀ ଧନ୍ୟବାଦ ଦେବୁ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ। ଆଚ୍ଛା, କେମିତି ରହିଲା ଫାଇନାଲ ମ୍ୟାଚ୍, ଟିକେ ପାଖକୁ ଆସ, ଫାଇନାଲ ମ୍ୟାଚ୍ କେମିତି ରହିଲା? ବହୁତ ଭଲ ରହିଲା, ଆଉ ଆମ ପିଲାମାନେ ତାଙ୍କର 100% ଦେଇକି ଆମ ଟିମ୍ ୱିନ୍ ହେଲା, ସେଥିପାଇଁ ଆମେ ବହୁତ ଖୁସି। ଆଉ ଯେଉଁ ଏଇ କରେଇଲେ, ଆମର ଯେଉଁ କରେଇଛନ୍ତି, ସେଥିରେ ଆମେ ବହୁତ ଖୁସି ଅଛୁ, କି ଯେଉଁ ଆଦିବାସୀ ପିଲାମାନେ ରହିଯାଉଛନ୍ତି ସେମାନେ ଆସିପାରୁଛନ୍ତି ବାହାରକୁ। ପ୍ରତିଯୋଗୀ ଫାଇନାଲ ମ୍ୟାଚ୍ ଶେଷ ହୋଇସାରିଛି ଏବଂ ଆଜି ସନ୍ଧ୍ୟାରେ ସେମାନଙ୍କୁ ପୁରସ୍କୃତ କରାଯିବ, ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିବେ। ବହୁତ ବହୁତ ଧନ୍ୟବାଦ ଅଜୟ, ପ୍ରତିକ୍ରିୟା ନେଇଥିବାରୁ। ଯେଉଁମାନେ ରହିଛନ୍ତି କୋଚ୍ ଏବଂ ଖେଳାଳି ଯେଉଁମାନେ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ। ତିନି ଦିନ ଧରି ଚାଲିଥିଲା ଏହି କ୍ରୀଡ଼ା ମହୋତ୍ସବ ଏବଂ ଆଜି ଶେଷ ହେଉଛି। ତ ଏଥିସହିତ ଶେଷ କରୁଛୁ ଏ କାର୍ଯ୍ୟକ୍ରମକୁ, ବିଦାୟ ଦିଅନ୍ତୁ, ନମସ୍କାର।